ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ହିମାଂଶୁ ଗୋଟେ ଛତରା ନ୍ୟୁଜ୍ରେ। ଆଜ୍ଞା ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି 12 ମାସରେ ଆମର 13ଟି ପର୍ବ ପାଳନ କରାଯାଏ, କିନ୍ତୁ ଏବେ ନୂଆ ଘୋଷଣା କରାଯାଇଛି ଯେ 12 ମାସରେ ଆମର 14ଟି ପର୍ବ ପାଳନ କରାଯିବ। कैसे कैसे लोग रहते हैं यार यहाँ पर। ନୂଆ ପର୍ବର ନାମ ହେଉଛି IPL, अबे साले ଯାହାକି ଏବେ ଚାଲୁଅଛି। ଏହି ନୂଆ ପର୍ବ IPLଟି ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ଦ୍ୱାରା କାଲିର ଯେଉଁ ମ୍ୟାଚ୍ ହେଇଥିଲା RR ଭର୍ସେସ୍ CSKରେ RRର ମାଡ଼ ଦେଖି CSKର ଫ୍ୟାନ୍ମାନେ ହତାଶ ହୋଇପଡ଼ିଛନ୍ତି। ଏଥର ଦ୍ୱାରା ଦୁଇଟି ଫ୍ୟାନ୍ ମଧ୍ୟରେ ଝଗଡ଼ା ହୋଇ ଇଏ ତାର କାଟି ଦେଇଛନ୍ତି ଏବଂ ଇଏ ଆର କାଟି ଦେଇଛନ୍ତି। आप कहाँ के ज्ञानी बाबा? ଦ୍ୱାରା ଦୁଇଟି ଫ୍ୟାନ୍ଙ୍କର ଚାରୋଟି ଗୋଟି ରାସ୍ତା ଉପରେ ଗଡ଼ୁଥିବାର ଆମେ ଦେଖିକି ଆସିଲୁ। हमारे यहाँ ऐसा ही होता है। ଏହା ଗୋଟେ ବହୁତ ଶୋଚନୀୟ ଏବଂ ବଡ଼ ଦୁର୍ଘଟଣାଟି ଏବଂ ଏହି ଦୁର୍ଘଟଣାରେ ଯେଉଁ ଦୁଇଟି ଫ୍ୟାନ୍ ମାନେ ଅସୁଖିତ ଅଛନ୍ତି ଏବଂ ତାଙ୍କୁ ଲକ୍ଷେ ଟଙ୍କା ତାଙ୍କ ପରିବାରକୁ ପୁରସ୍କାର ଦେବା ପାଇଁ ଆମର ଦାବି ରହୁଛି। ଏତଦ୍ୱାରା ଏହି ନ୍ୟୁଜ୍ଟି ଆମକୁ ଏଇଠି ରହୁଛି। ନମସ୍କାର।